এটা আমি কিছু ধনিয়া পাউডর আড করছে কিছু ধনিয়া পତ୍ର আমি নেଉଛୁ আমি বাইরে ହେଇନଥିଲା ମୁଁ ବହୁତ ସାନ বাইରୁ ଆଣିଛୁ ସେ ଦେଖିଥିଲେ ବୟସ ସରିଥାନ୍ତା ତାପରେ ଏବେ ଶେଷରେ ଆମେ ଆଡ୍ କରିବା କଳା ଗାଈର ଧଳା ଦହି ତାପରେ ଆଡ୍ କରିବା ଆମେ ଶେଷରେ କିଛି କସ୍ତୁରୀ ମେଥି ମନେ ରଖନ୍ତୁ କସ୍ତୁରୀ ମେଥି ଆଡ୍ କରିବେ କିଛି ପିଲା ଜାଣିପାରନ୍ତିନି କସ୍ତୁରୀ ମୃଗ ଆଡ୍ କରିଦିଅନ୍ତି ତାପରେ ଆଡ୍ କରିବା ଆମେ 2 ଇଞ୍ଚିଆ 3-4ଟା କଞ୍ଚା ଲଙ୍କା ମନେ ରଖନ୍ତୁ କଞ୍ଚା ଲଙ୍କା 2 ଇଞ୍ଚରୁ 1 ଇଞ୍ଚ ବଢିଲେ ରାଗ ବଢୁଥିବ ଲୋକ ମା ବଂଶ ଦିଏ ତେଣୁକରି ଆମେ 2 ଇଞ୍ଚରୁ 1 ଇଞ୍ଚ ବି ଅଧିକା ହବନି ସବୁ ତ ପଇଲା ଅଦା ରସୁଣ ପେଷ୍ଟ ତ ପଇଲାନି ମୁଁ ସେଇଆ ଦେଖୁଥିଲି ମୁଁ କହିଲି ତମେ ତ ଜଣେ ମାଇପି ଲୋକ ତମେ ତ ଘରେ ରୋଷେଇବାସ କରୁଥିବ ତମର ମନେ ଅଛି ନା ନାଇଁ ହଉ ମୋର ମନେ ପଡୁଛି ତମର ମନେ ପଡୁ ପକେଇ ଦେ ଜିନିଷଟା ପଡିଯାଉ ଏଇ ମୋର ମେନ୍ ଜିନିଷଟା ପଡ଼ିବ ମୁଁ ଭୁଲି ଯାଇଛି ଟିକେ ମୋ ବାଳ ସିଧା ହେଉଥିବ ଖାଲି ତକାରେ ପଡ଼ିବ ମେନ୍ ଜିନିଷ ଲେମ୍ବୁଟା ଆମେ ଛାଡ଼ିଦେଇ ଲେମ୍ବୁ ନ ପଇଲେ ହବନି କେମିତି ହବ ଲେମ୍ବୁରେ ଆମର ଭିଟାମିନ୍ ସି ମହଜୁଦ ରହୁଛି ନା ସେଟା କ'ଣ ଆମେ ଖାଇଲା ବେଳେ ସି ହବାରେ ସାହାଯ୍ୟ କରିବ ଟିକେ ବାଲଟା ସିଧା ହେଉଥିବ ଡାଇଲଗ କହିବି